ସଜେଟି ଯାଉ ପଠା ଷ୍ଟେସନ ଟିକେ ରାଯିବ ଘରୁ ବୋଲାଣି ହଁ କିଏ କହୁଛି ଏଠି ଅଛି ତୁ କହିଠି ତା ପାଟି ଶୁଭୁଛି ରେ ସେଇଠି ପଛରେ ବସିଛି ଯାଉ ଷ୍ଟେସନ ଟିକେ ଷ୍ଟେସନ ହଁ ପଳେଇ ଆସିଲୁ ଆଉ ଟୁଙ୍ଗା ମୁଁ ଗୁଣ୍ଡି ପଳେଇ ଆସିବୁ ଆରେ ଟୁଙ୍ଗା ମୁଁ ଗୁଣ୍ଡି ପଳେଇ ଆସିବି 3 ଦିନ ଯାକ ଆସିଲା ସେପଟେ ପଳେଇ ଆସିଲୁ ତ ସେପଟେ ଆସିଲୁ ଏଇରା ସ୍ଲୋ ହବନି ଏଇରା ତ ଯାଇଥିବ ଆର କାହିଁ ଦେଇନି ତ ସୁଇଚ୍ କାର ସୁଇଚ୍ ନା ପୁରା ଶୋଇଦେବୁ ଏଇ ତମ ପଛ ସିଟ୍ ଆଗ ପଛ ହଉନି ପଛ ସିଟ୍ କଣ ମାନ ଅସମ୍ଭବ ନା କଣ ଏଇ ସିଟ୍ ବି ଆଗ ପଛ ହଉଛି ମୁଁ ତାଙ୍କର ହଉଛି ନା ଏଇଟା ପଚାରୁଥିଲି ଇଏ କଣ କିଅ ଷ୍ଟିକର ଏଇ ସୁଇଚ୍ରେ 10 ଲକ୍ଷ ଟଙ୍କାର ଗୋଟେ ଘର ଖରା ହବ ମାନେ ସାଂଘାତିକ ଗୋଟେ ଘର ବେଶୀ ଲାଗିକି ମସ୍ତ ଡିଜାଇନ ପୁରା ହବ ଆଉ ୟା ସୁଖଟା ପାଇବୁନି ଯେ ଘରଟା ଏଇଠି ଥିବ 15 ମିନିଟ୍ ପରେ 10 ପ୍ଲାଟ ଥିବ କି ଖୋର୍ଦ୍ଧାରେ ଥିବ କି 15 ମିନିଟ୍ ପରେ କ୍ୱାଲିଟି ନା ରେଡି